ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଚାଟ୍ ବନାଉଥାନ୍ତୁ ଦେଖି ନେବା କେମିତି କରୁଛି। କିଛି ତ ଜିରା ହେଙ୍ଗୁ ପକାଇ ନେଇଛି, ତା ଦେହରେ ପିଆଜ ପକାଇଦେବି, ଭୃଷଙ୍ଗ ପତ୍ର ମଧ୍ୟ ପକାଇଦେବି, ଅଦା ଆଉ ରସୁଣର ଛେଚା ପକାଇ ଦେଇଛି, ଟମାଟୋ ପକାଇ ଦେଇଛି, ଲୁଣ ହଳଦୀ ପକାଇଦେଲି, ତାକୁ କିଛି ସମୟ ଘାଣ୍ଟି ନେଲି। ତା ଦେହରେ ଅଦା ତେନ୍ତୁଳି ପାଣି ଦେଇକି ପୁଣି ଘାଣ୍ଟି ନେଲି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚାଟ୍ ମସଲା ଦେଇକି ଆରାମସେ ଘାଣ୍ଟି ନେବେ। ଆଉ ସେଥିରେ ରଖିଥିବା ସିଝା ହୋଇଥିବା ଆଳୁକୁ ମଧ୍ୟ ପକାଇ ଦେଇକି ସେଥିରେ ବିଟ୍ ଲୁଣ ପକାଇ ଦେଇକି ତାକୁ ଘାଣ୍ଟି ନେବେ। କିଛି ସମୟ ପରେ ତା ଦେହରେ ପାଣି ଦେଇଦେବେ। ପାଣି ଦେଇ ଟିକେ ଫୁଟିଗଲା ପରେ ତା ଦେହରେ ରଙ୍ଗ ମୁଁ ମଟର ମଧ୍ୟ ପକାଇ ନେଇଛି, ରଙ୍ଗ ପାଇଁକା ବିଟ୍ ବି ପକାଇଦେବେ। କିଛି ସମୟ ଫୁଟିଗଲା ପରେ ଦେଖିବେ ଟିକେ ଗାଢ଼ା ହେଇ ଆସିବ। ଆଉ ସେଥିରେ ଗରମ ମସଲା ପକାଇ କିଛି ସମୟ ଫୁଟିଗଲା ପରେ ଦେଖି ନିଅନ୍ତୁ ପ୍ରସ୍ତୁତ ହେଇଯାଇଛି ଚାଟ୍। ଆଉ ଗାର୍ନିସିଂ ପାଇଁ ସବୁ ରଖିଦେଇଛି, ଆଉ ଗାର୍ନିସିଂ ମଧ୍ୟ କରିଦେଲି। ଆପଣ କରନ୍ତୁ।